ଗୋଲ୍ଡେନ୍ ଓଡ଼ିଶା ଡାଏଟ୍, ଏଇ ଡାଏଟ୍ କୌଣସି ସାଧାରଣ ଡାଏଟ୍ ନୁହେଁ। ବହୁତ ଦିନ ଆମେ ମନେ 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 ତାକୁ ଆମେ ପରୀକ୍ଷା କରିଚାଲିଥିଲୁ, ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ତାକୁ ଆପ୍ଲାଏ କରିଚାଲିଥିଲୁ, ଆଉ ଫାଇନାଲି ଆପଣଙ୍କ ସମ୍ମୁଖରେ ତାହା ଭିଡ଼ିଓ ମାଧ୍ୟମରେ ପହଞ୍ଚିବାର ଚେଷ୍ଟା କଲୁ। ଆପଣ କେବେ ବି ଏମିତି ଭାବିବେନି କି କୌଣସି ଏକ ସମସ୍ୟାକୁ ଆପଣମାନେ କେବଳ ଔଷଧ ମାଧ୍ୟମରେ ଠିକ୍ କରିପାରିବେ। ତାକୁ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେମିତିକି ଏକ ତ ଔଷଧର ଉପାୟ, ଦୁଇରେ ଆପଣଙ୍କର ପାନୀୟର ଉପାୟ, କ'ଣ ଆପଣମାନେ ପିଉଛନ୍ତି, ତୃତୀୟରେ କ'ଣ ଆପଣମାନେ ଖାଉଛନ୍ତି ଯାହାକି ଆପଣଙ୍କ ଜୀବନଶୈଳୀରେ, ଅନ୍ୟ ଗୋଟେ ଜିନିଷ ହେଉଛି କେତେବେଳେ ଆପଣ ଶୋଉଛନ୍ତି, ଉଠୁଛନ୍ତି, ବୁଲୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ଏସବୁ ଜିନିଷକୁ, ଚତୁର୍ଦିଗର ଜିନିଷକୁ ଯଦି ଆପଣମାନେ ହିସାବ କରିବେ, ତାହେଲେ ଆପଣ ଯେକୌଣସି ସମସ୍ୟାକୁ ନିଶ୍ଚିତ ରୂପରେ ଆପଣମାନେ ସମାଧାନ କରିପାରିବେ। କେବେ ବି ଆପଣମାନେ ଏମିତି ଭାବିବେ ନାହିଁ କେବଳ ଔଷଧ ସେବନ କରିକି ଆମେ ସମସ୍ୟାକୁ ଠିକ୍ କରିପାରିବୁ। ଯଦି ଔଷଧ ସେବନ କରିବା ଦ୍ୱାରା ଆପଣମାନେ 40% ଠିକ୍ କରୁଛନ୍ତି, ତାହେଲେ ଉପଯୁକ୍ତ ଖାଦ୍ୟକୁ ଖାଇବା ଦ୍ୱାରା ଆପଣମାନେ 70-90% ଆପଣମାନେ ସମସ୍ୟାକୁ ଠିକ୍ କରିବେ। ଆପଣଙ୍କ ଘରେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ହିଁ ଖାଇବେ, କିନ୍ତୁ ଏକ ବ୍ୟବସ୍ଥିତ ଶୈଳୀରେ ଖାଇବେ। ବାସ୍ ଏଇ ବିଷୟରେ ହିଁ ଆମେମାନେ ଆଲୋଚନା କରିଛୁ। ଗୋଲ୍ଡେନ୍ ଓଡ଼ିଶା ଡାଏଟ୍ ନାମରେ ଏକ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଆମେମାନେ ଆଲୋଚନା କରିଛୁ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆଇ ବଟନ୍ରେ ସେ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖିନିଅନ୍ତୁ। 11 ମିନିଟ୍ର ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହା ଯାହା କୁହାଯାଇଛି ଆପଣ ତାକୁ ଜୀବନରେ ଆପ୍ଲାଏ କରନ୍ତୁ, ଆଉ ଆପଣମାନେ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି ବୋଲି। ଏମିତି ପରିବର୍ତ୍ତନ ଆସିବ ଯାହାକି ଆପଣମାନେ କଳ୍ପନା ମଧ୍ୟ କରିପାରିବେନି, ଏବଂ ତା ଜୀବନରେ ଭୁଲି ମଧ୍ୟ ପାରିବେନି କି ନିଶ୍ଚିତ ରୂପରେ ମନେ ପକାଇବେ, ୱା ଗୋଲ୍ଡେନ୍ ଓଡ଼ିଶା ଏତେ ସୁନ୍ଦର ଟିପ୍ସଟି ଆପଣମାନେ ଦେଇପାରିଲେ ବୋଲି। ନମସ୍କାର।